ଦିନକର କଥା, ଗୋଟିଏ ଗ୍ରାମରେ ଦୁଇ ଭାଇ ରହୁଥିଲେ। ପିଲାଦିନୁ ସେମାନଙ୍କ ମଧ୍ୟରେ ବହୁତ ଭଲ ପାଇବା ଥିଲା। ଜଣେ ଅନ୍ୟ ଜଣକୁ ସାହାଯ୍ୟ ସହାୟତା କରିବା ପାଇଁ ପଛାନ୍ତି ନାହିଁ, ପରସ୍ପର ସୁଖ ଶାନ୍ତିରେ ଚଳୁଥିଲେ। କିନ୍ତୁ ଦିନେ କୌଣସି କାରଣରୁ ଝଗଡ଼ା ହୋଇଗଲା। ସାନ ଭାଇ ବଡ଼ ଭାଇଙ୍କୁ ଗାଳି ଦେଇଥିଲେ, ଯାହାଦ୍ୱାରା ବଡ଼ ଭାଇ ପ୍ରତି ଯେତିକି ସମ୍ମାନ ଥିଲା ସାନ ଭାଇର, ବର୍ତ୍ତମାନଠାରୁ ତାହା ନଷ୍ଟ ହୋଇଗଲା। ଦୁଇ ଭାଇ ଭିନ୍ନ ହୋଇଗଲେ। କେବେ କେବେ ରାସ୍ତାରେ ଦେଖା ହୋଇଗଲେ ଜଣେ ଅନ୍ୟ ଜଣକୁ ଏପରି ଦେଖନ୍ତି ଯେମିତି ଜଣେ ଅନ୍ୟ ଜଣକୁ ଜାଣିନାହାନ୍ତି। ସେମାନେ ଭୁଲି ଯାଆନ୍ତି ଆମେ ଦୁଇ ଜଣ ଦୁଇ ଭାଇ ଗୋଟିଏ ମାଆର ସନ୍ତାନ। ଏହି ଭିତରେ 5-10 ବର୍ଷ ବିତି ଯାଇଥାଏ। ସାନ ଭାଇର ଝିଅଟିଏ ଥିଲା, ଯାହାର ବାହାଘର ଠିକ୍ ହୋଇଥିଲା। ସାନ ଭାଇ ନିଜ ଝିଅର ବାହାଘର ପାଇଁ ବଡ଼ ଭାଇ ପାଖକୁ ଗଲା ନିମନ୍ତ୍ରଣ କରିବା ପାଇଁ। ଭାଇ କ୍ଷମା କରନ୍ତୁ, ଯାହା ହେଲା ହେଲା, ଏଥର ରାଗ ଶାନ୍ତ କରି ଆସନ୍ତୁ, ଆପଣଙ୍କୁ ସବୁ କାମ ବୁଝିବାକୁ ପଡ଼ିବ। ବଡ଼ ଭାଇ ନ ଜାଣିଲା ପରି ହେଲେ, ସେ କିଛି ଉତ୍ତର ଦେଲେ ନାହିଁ। କିନ୍ତୁ ଦୁଇ ଭାଇ ଗୋଟିଏ ସାଧୁଙ୍କୁ ମାନନ୍ତି, ସେମାନେ ପ୍ରତିଦିନ ସାଧୁଙ୍କ ପ୍ରବଚନ ଶୁଣିବା ପାଇଁ ଯାଆନ୍ତି। ସାନ ଭାଇ ଥରେ ପ୍ରବଚନ ଶୁଣିବା ପାଇଁ ଯାଏ, ବହୁତ ଉଦାସ ଦେଖାଯାଉଥିଲା। ସାଧୁ ଜାଣିପାରିଲେ ଯେ ନିଜର ଭକ୍ତ ଉଦାସ ଏବଂ ଚିନ୍ତିତ ଅଛନ୍ତି। ସାନ ଭାଇ ସାଧୁଙ୍କୁ ସମସ୍ତ ଘଟଣା ବର୍ଣ୍ଣନା କରନ୍ତି ଏବଂ କୁହନ୍ତି, ବଡ଼ ଭାଇ ରାଗ ଶାନ୍ତ କରୁନାହାନ୍ତି, ମୋ ପ୍ରତି ଘୃଣା ଆଚରଣ କରୁଛନ୍ତି, କ୍ଷମା ମାଗୁଛି, କ୍ଷମା କରୁନାହାନ୍ତି। ମହାତ୍ମା ସାନ ଭାଇଙ୍କୁ ସାନ୍ତ୍ୱନା ଦିଅନ୍ତି। ପରଦିନ ବଡ଼ ଭାଇ ସେହି ସାଧୁଙ୍କ ପାଖକୁ ଗଲେ। ସାଧୁ ପଚାରିଲେ, ତୁମ ଭାଇର ଝିଅର ବାହାଘର ଠିକ୍ ହୋଇଛି? ବଡ଼ ଭାଇ କହିଲେ ହଁ। ସାଧୁ କହିଲେ, ତୁମେ ଯିବ? ବଡ଼ ଭାଇ କହିଲେ, ସେ ଏମିତି ବ୍ୟବହାର ମୋ ସହ କରିଥିଲା, 10 ବର୍ଷ ତଳର କଥା ସାଧୁ ମୋ ପାଖରେ ବର୍ଣ୍ଣନା କରିଦେଲେ। ସାଧୁ କହିଲେ, ଗୋଟିଏ କଥା ମୋତେ କୁହ, କାଲି ପ୍ରବଚନ ଶୁଣିବାକୁ ଆସିଥିଲ, ମୁଁ ପ୍ରବଚନରେ କ'ଣ କହିଥିଲି? ବଡ଼ ଭାଇ ବହୁତ ଚିନ୍ତା କଲେ, କିନ୍ତୁ ତାଙ୍କର କିଛି ମନେ ପଡ଼ିଲା ନାହିଁ। ଗୋଟିଏ ଦିନ ପୂର୍ବର ପ୍ରବଚନ ମନେ ପଡ଼ିଲା ନାହିଁ। ସାଧୁ କହିଲେ, ଗୋଟିଏ ଦିନ ପୂର୍ବର ମୁଁ କ'ଣ ଭଲ କଥା କହିଥିଲି ତୁମକୁ ମନେ ପଡ଼ୁନାହିଁ? କିନ୍ତୁ 10 ବର୍ଷ ପୂର୍ବର କଥା ଘଟିଥିଲା, ଗୋଟିଏ ଗୋଟିଏ ଶବ୍ଦ ମନେ ରଖିଛ। ଯଦି ପୁରୁଣା କଥାକୁ ମନେ ରଖିବ, ଜୀବନ ସାରା ତୁମକୁ ଅଶାନ୍ତି ଭିତରେ ରହିବାକୁ ପଡ଼ିବ। ତେଣୁ ପୁରୁଣା ଘଟଣା ଭୁଲି ଯାଆନ୍ତୁ ଆଉ ଆଗକୁ ବଢ଼ନ୍ତୁ। ଦର୍ଶକ ବନ୍ଧୁ, ମୁଁ ଆଶା କରୁଛି ଆପଣଙ୍କୁ ଏହି କାହାଣୀରୁ କିଛି ଶିକ୍ଷା ମିଳିଥିବ। ଧନ୍ୟବାଦ। ଆପଣମାନେ ଏତେ ଭଲ ପାଇବା ଦେଉଛନ୍ତି, ଏମିତି ଭଲ ପାଇବା ଆଗକୁ ଜାରି ରଖନ୍ତୁ। ଏହିଭଳି ଭିଡ଼ିଓ ଆପଣମାନଙ୍କ ପାଇଁ ମୁଁ ନେଇ ଆସିବି। ଯଦି କାହାଣୀଟି ଭଲ ଲାଗିଥିବ, ଭିଡ଼ିଓଟିକୁ ବହୁତ ମାତ୍ରାରେ ସେୟାର କରନ୍ତୁ। ପ୍ରଥମ ଥର ପାଇଁ ଚ୍ୟାନେଲରେ ଭିଜିଟ୍ କରିଥିଲେ ସବସ୍କ୍ରାଇବ୍ କରନ୍ତୁ। ଏମିତି ସୁନ୍ଦର ସୁନ୍ଦର କାହାଣୀ ଏହି ଚ୍ୟାନେଲରେ ଶୁଣିବାକୁ ପାଇବେ। ଧନ୍ୟବାଦ।